ପୁଣି ସେଇ ଖଟା ଖାଇଲୁ? କେତେଥର ମନା କରିବି? ଘା ହେଇଛି, ପଚିକି ପୂଜ ବାହାରି ପଡ଼ିବ। କ'ଣ ଆପଣ ବି କେବେ ଏ କଥା ଶୁଣିଛନ୍ତି? ତ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଚାଲନ୍ତୁ ଶୁଣିବା ଟିକେ ଆମ ଘରର କବାଟରେ ଯଦି ତାଲା ପଡ଼ିଛି ତ ଠିକ୍ ଅଛି, କିନ୍ତୁ ଯଦି କେବେ ତାଲା ମାରିବା ଭୁଲି ଯାଇଛନ୍ତି, ତାହେଲେ ଚୋର ତ ନିଶ୍ଚୟ ପଶିବ। ଆଉ ଚୋର ପଶିଲେ ତାକୁ ତାଗିଦ କରିବା ପାଇଁ ବି ଆମ ପାଖରେ ସାମଗ୍ରୀର ଅଭାବ ନାହିଁ। ଠିକ୍ ସେମିତି ଆମ ବଡି ଯେତେବେଳେ ଇଞ୍ଜୁରି ହେଇଯାଏ, ସେତେବେଳକୁ ବ୍ୟାକ୍ଟେରିଆ ମାନେ ଜଗିକି ଥାନ୍ତି କି କବାଟ କେତେବେଳେ ଖୋଲିବ ଆଉ ଆମେ ଭିତରକୁ ଯିବୁ। ଆଉ ସେ ବ୍ୟାକ୍ଟେରିଆକୁ ତାଗିଦ କରିବା ପାଇଁ ଆମ ବ୍ଲଡ଼ରେ ଅଛି WBC, ମାନେ ଶ୍ୱେତ ରକ୍ତ କଣିକା। ଆଉ ତା କାମ ପୁରା ଆମ ଇଣ୍ଡିଆନ୍ ଆର୍ମି ପରିକା, ସବୁ ଜିନିଷରେ ଆମକୁ ପ୍ରୋଟେକ୍ଟ କରିବାକୁ ଟ୍ରାଏ କରେ। WBC try କରେ ବ୍ୟାକ୍ଟେରିଆକୁ ମାରିବା ପାଇଁ, ଆଉ କେତେବେଳେ ସେ ନିଜେ ବି ଶହୀଦ ହେଇଯାଏ। ଆଉ ସେ ଇଞ୍ଜୁରି ହେଇଥିବା ଜାଗାରେ ଆମ ଶହୀଦ ହେଇଥିବା WBC ଆଉ ସେ ମାରିଥିବା ବ୍ୟାକ୍ଟେରିଆ ଆଉ କେତେ ନଷ୍ଟ ହୋଇଯାଇଥିବା ଟିସୁ କିମ୍ବା କୋଷର ଛୋଟ ଛୋଟ ଟୁକୁଡ଼ା, ଏଇ ତିନିଟା ଜିନିଷ ମିଶିକି ତିଆରି କରନ୍ତି ପସ୍, ମାନେ ପୂଜ। ଆଉ ଏ ପୂଜ ସବୁ ଚିପୁଡ଼ିକି ବାହାର କରିଦେବାଟା ଭୁଲ ବି ନୁହଁ, କିନ୍ତୁ ଖରାପ ବି। ଖରାପ କାହିଁକି ନା ଇନଫେକ୍ସନ୍ ବଢ଼ିପାରେ, ବ୍ୟାକ୍ଟେରିଆ ଆଉ ଥରେ ବଡି ଭିତରକୁ ପଶିପାରେ, ସ୍ୱେଲିଂ ହେଇପାରେ, ଦାଗ ବସିପାରେ। ଆଉ ଏ ଡେଡ୍ ବଡି ଗୁଡ଼ା ବି ଆମ ବଡିରେ ସବୁବେଳେ ରହିଲେ ଭଲ ନୁହେଁ, ଗନ୍ଧ ହେଇଯିବେ। ତାହେଲେ ୟାକୁ ବାହାର କେତେବେଳେ କରିବା? ଯେତେବେଳେ ପେନ୍ ବଢ଼ିଯିବ, ସେତେବେଳେ ନିଜେ ନାହିଁ, ଡାକ୍ତର ପାଖକୁ ଆସିକି ଷ୍ଟେରାଇଲ୍ ପଦ୍ଧତିରେ ଡ୍ରେନ୍ କରିଦେବ। ଏବେ ଆପଣମାନେ ଭାବୁଥିବେ, ଆମେ ଘରେ ବି ତ ଷ୍ଟେରାଇଲ୍ ପଦ୍ଧତିରେ କରିପାରିବୁ। ହଁ, କରିପାରିବେ, କିନ୍ତୁ ମୋ ମତରେ ଶବ ପାଇଁ ମଶାଣି ହିଁ। ତାହେଲେ ଏବେ କ'ଣ ଘରେ ଖାଲି ବସିବ କି? ନାଇଁ ନାଇଁ, କ'ଣ କରିବ? ସେ ଜାଗାଟାକୁ ସଫାଇ ରଖିବ, ହାଲୁକା ଗରମ ପାଣିରେ ସେକ ଦେବ, ଆଉ ଯଦି ବେଶୀ ହେଲା ଡାକ୍ତରଙ୍କୁ ଦେଖେଇବ। ଆଉ ତାହେଲେ ଲୋକେ କ'ଣ ପାଇଁ ଭାବନ୍ତି କି ଖଟା ଖାଇଲେ ଘା ପଚିଯିବ? ଯଦି ଆଗରୁ ଘା ଇନଫେକ୍ଟେଡ଼ ଥାଏ ଏବଂ ସେଇ ସମୟରେ ଖଟା ଖାଇଥାନ୍ତି, ଲୋକେ ଦୁଇଟାକୁ ଯୋଡ଼ି ଭାବନ୍ତି। ସାବଧାନ ରହିବେ ସେତେବେଳେ ଯଦି ଡାଇବେଟିସ୍ ଅଛି କିମ୍ବା କିଛି ଗୋଟେ ବଡ଼ ସର୍ଜରୀ ହେଇଛି କିମ୍ବା ଡାକ୍ତର ରେଷ୍ଟ୍ରିକ୍ସନ୍ ଦେଇଛନ୍ତି, ତାହେଲେ ସେତେବେଳେ ଡକ୍ଟରଙ୍କର ଆଡ଼ଭାଇସ୍ ମାନିବା ନିତାନ୍ତ ଆବଶ୍ୟକ। କମଳାରେ ଥାଏ ଭିଟାମିନ୍ ସି, ଆଉ ଭିଟାମିନ୍ ସିଟା ଘାକୁ ଭଲ ହେବାରେ ସାହାଯ୍ୟ କରେ। ତାକୁ ଯଦି ଆମେ ସାଧାରଣ ମାତ୍ରାରେ ଖାଇଲେ, ତାହେଲେ ଏତେ ବେଶୀ କିଛି ସମସ୍ୟା ନାହିଁ। ସରଳ ଉତ୍ତରରେ ଆମେ ଜାଣିବାକୁ ପାଇଲେ କି ଏସିଡ଼୍ ଜିନିଷ ଯେମିତି ତେନ୍ତୁଳି, କମଳା, ଆମ୍ବ, ଏଇସବୁ ଜିନିଷ ଦ୍ୱାରା ପୂଜ ଫର୍ମେସନ୍ ହେବାର କିଛି ସିଧା ଲିଙ୍କ। ନେକ୍ସଟ ଟାଇମ୍ ଯିଏ ଯଦି କହିବ ଖଟା ବେଶୀ ଖାଆନି, ଘା ପଚିଯିବ, ତାକୁ କହିବ, ଆଲୋ ଏ, ଖଟା ଖାଇଲେ ଘା ପଚିଯାଏନି, ବେଶୀ ଖଟା ଖାଇଲେ ଏସିଡ଼ିଟି ହେଇଯାଏ।